ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସବୁଠାରୁ ସହଜ ଏବଂ ସ୍ୱାଦିଷ୍ଟ କେକ୍ର ରେସିପି। ଯାହାକୁ ରୋଷେଇ ଜଣା ବି ନାହିଁ, ସେମାନେ ବି ଯଦି ଏ ରେସିପିଟାକୁ ଟ୍ରାଏ କରିବେ, ତାହେଲେ ବି ପୁରା ପରଫେକ୍ଟ ବନିବ। ତୁଳା ପରିକା ନରମ, ସ୍ପଞ୍ଜି ଆଉ ଜାଲିଦାର ବନିବ, ଭିତରୁ ବହୁତ ଟେଷ୍ଟି ବନିବ ଆଉ ବନେଇବା ମଧ୍ୟ ବହୁତ ସହଜ। ଏଥିରେ ନା ମୁଁ ମଇଦା ବ୍ୟବହାର କରିଛି, ନା ଅଣ୍ଡା ଆଉ ନା ହିଁ ଓଭେନ୍ କୁ। ମୁଁ କଢ଼େଇରେ ତିଆରି କରିଛି ଆଉ ପୁରା ପରଫେକ୍ଟ ବନିବ। ଆଉ ଏମିତି କେକ୍ ଆପଣ ବନେଇକି ସପ୍ତାହ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଇଭିନିଂ ସ୍ନାକ୍ସରେ ଚା ସହିତ କିମ୍ବା ଛୁଆମାନଙ୍କ ଟିଫିନରେ ଏଇଟା ଦେଇପାରିବେ, ବହୁତ ଟେଷ୍ଟି ବନିବ। ଦେଖୁଛନ୍ତି, କେତେ ନରମ ଆଉ ସୁଆଦିଆ ଟେଷ୍ଟି ବନିଛି। ଆପଣ ବି ତିଆରି କରିପାରିବେ ବହୁତ ସହଜ ଉପାୟରେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏହି କେକ୍ଟିକୁ ବନେଇବା ପାଇଁ ମୁଁ ଏଠି ମେଜରମେଣ୍ଟ କପ୍ରେ ମାପିକି 1 କପ୍ ନେଇଯାଇଛି ସୁଜି, ଯେଉଁଟାକି ଆମେ ନିତିଦିନିଆ ଉପମା ବନେଇବା ପାଇଁ ବ୍ୟବହାର କରନ୍ତି ସେଇ ସୁଜି। ମୋଟା ପତଳା ଯେଉଁ ପ୍ରକାର ସୁଜି ନେଲେ ବି ଚଳିବ। ଆଉ ଯଦି ଗ୍ରାମ୍ସରେ କହିବି, ତାହେଲେ ଏଇଠି 180 ଗ୍ରାମ୍ସର ଅଛି ସୁଜି। ଆଉ ଯଦି ଚାମଚ ହିସାବରେ କହିବି, ତାହେଲେ ଏଇଠି 15 ବଡ଼ ଚାମଚ ଏଇଠି ସୁଜି ଅଛି। ଆପଣ ସବୁ ଜିନିଷ କେକ୍ ବନେଇବା ପାଇଁକିନା ମାପିକି ନିଅନ୍ତୁ, ଦେଖିବେ କେକ୍ଟା ପୁରା ପରଫେକ୍ଟ ବନିବ। ସେଥିପାଇଁ କୌଣସି ଗିନା କିମ୍ବା କପ୍ ସେଟ୍ କରିନିଅନ୍ତୁ, ଚା ପିଇବା କପ୍, ଆଉ ସେଥିରେ ସବୁ ଜିନିଷ ମାପିକି ନିଅନ୍ତୁ। ଦେଖିବେ, କେକ୍ଟି ପୁରା ପରଫେକ୍ଟ ବନିବ। ତାପରେ ଏବେ ମିଠା ପାଇଁକିନା ଏଠି ଦେଇଦେବି ହାଫ୍ କପ୍ ଚିନି। ଗ୍ରାମ୍ସରେ କହିଲେ 100 ଗ୍ରାମର ଚିନି ଅଛି। ଚାମଚରେ ମାପିଲେ ଏଇଠି 8 ବଡ଼ ଚାମଚ ଚିନି ଅଛି। ଏବେ ସୁଜିରେ ଦେଇଦେବି। ଆଉ ଏବେ ଏଇଥିରେ ଦେଇଦେବି ଉଷୁମ କ୍ଷୀର। 1 କପ୍ ଏଇଠି ଉଷୁମ କ୍ଷୀର ନେଇଛି। ଯେତିକ ଦରକାର ହବ, ମୁଁ ସେତିକ ଦେବି। ଥଣ୍ଡା କ୍ଷୀର ନେବେନି, ହାଲକା ଉଷୁମ କ୍ଷୀର ହିଁ ଦେବେ। ଯେହେତୁ ସୁଜିରେ ଆମେ ଦେବା, ତ ସୁଜିଟା ଫୁଲିବା ପାଇଁ କ୍ଷୀରଟା ହିଁ ଉଷୁମ ଥିଲେ ଭଲ ଭାବରେ ଫୁଲି ପାରିବ। ତେବେ ଅଳ୍ପ ଅଳ୍ପ କରିକି ଏଥିରେ ମୁଁ ପକେଇବି ଆଉ ଭଲ ଭାବରେ ଏଟାକୁ ମିକ୍ସ କରିବି। ସବୁ ସୁଜି ଚିନି ଭଲ ଭାବରେ ମିକ୍ସ ହେବା ଦରକାର, ଗୋଟେ ବ୍ୟାଟର ଟାଇପ୍ର ଯେମିତି। ତ ଏଠି ଆଉ ଟିକେ ମୁଁ ଦେବି। ତ ଏଠି ମୁଁ ଏଇଟା 1 କପ୍ ଏଇଥିରେ ଏବେ ମୁଁ ଦେଇଦେଇଛି କ୍ଷୀର। ଆଉ ଏଠି ଭଲ ଭାବରେ ମିକ୍ସ କରିନେବି ଏମିତି। ଆଉ ଏଠି ହେଇଗଲା। ଏବେ ୟାକୁ କଭର କରିକିନା ରଖିନେବି 10 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଏଇ କେକ୍ଟିକୁ ମୁଁ କଢ଼େଇରେ ବନେଇବି, ତ ସେଇଥିପାଇଁ ଗୋଟେ ଗଭୀରିଆ କଢ଼େଇ ନେଇଯାଇଛି। ମୋ ପାଖରେ ଇଣ୍ଡକ୍ସନରେ ଏଇ କଢ଼େଇଟା ହିଁ ଥିଲା, ଯେଉଁଟାକି ଗଭୀରିଆ ଥିଲା, ତ ମୁଁ ଏଇଟା ବ୍ୟବହାର କରୁଛି। ଆପଣଙ୍କ ଘରେ ଯେକୌଣସି କଢ଼େଇ ଥିବ, ଆପଣ ସେଇ କଢ଼େଇରେ ବନେଇ ପାରିବେ। କିନ୍ତୁ ଟିକେ ଗଭୀରିଆ ହେଲେ କେକ୍ ଟିନ୍ଟା ଯେଉଁ ଆମେ ଗୋଟେ ଯାହା ଯେଉଁଥିରେ କେକ୍ ବନେଇବା, ସେଟା ରଖିଲେ ଯେମିତି ଭଲକି ରହିପାରୁଥିବ କଭର ହେଇକି, ସେମିତି ନେବେ ଜାଗା। ଆଉ ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ଷ୍ଟାଣ୍ଡ। ଏମିତିଆ ଷ୍ଟାଣ୍ଡ ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ଯଦି ନଥିବ, ଗୋଟେ ପ୍ଲେଟ୍ ଟାଇପ୍ର ତାଟିଆକୁ ଆପଣ ଉଗୁଡ଼େଇକି ରଖିପାରିବେ। ଦେଖନ୍ତୁ, ଏଇଠି ମୁଁ କଭର ଦେଇଦେଇଛି। ଏବେ ୟାକୁ ନେଇକିନା ଗ୍ୟାସ୍ ଉପରେ ବସେଇଦେବି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ପୁରା ହିଟ୍ ହେଇକି ରହିଥିବ କଢ଼େଇ ଆଉ କେକ୍ ବନେଇଲା ଟାଇମ୍ରେ ବହୁତ ଶୀଘ୍ର ହେଇଯିବ। ସେଇ ଭିତରେ ଏଇଠି ଛୋଟ ଛୋଟ କରିକି କିଛି ଚେରିକୁ କାଟିକି ନେଇଯାଇଛି। ଚେରି ପକାଇବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ ଆଉ ତା ସହିତ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ। ଚେରି ଏଇଠି ପୁରା ଅପସନାଲ ଅଛି। ଆପଣ ଚାହିଁଲେ ଚେରି ଜାଗାରେ ଟୁଟି ଫ୍ରୁଟି ଦେଇପାରିବେ, ନହେଲେ ନାହିଁ କୌଣସି ଡ୍ରାଏ ଫ୍ରୁଟକୁ କାଟିକିନା ପକାଇ ପାରିବେ। ଆଉ ଏବେ ଏଥିରେ ଦେଇଦେବି ଗୋଟେ ଛୋଟ ଚାମଚ ଗହମର ଅଟା। ଅଟା ଜାଗାରେ ଆପଣ ମଇଦାର ବ୍ୟବହାର ମଧ୍ୟ କରିପାରିବେ। ଆଉ ଏଠି ମୁଁ ଅଟାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ଭଲ ଭାବରେ ଏଇଭଳିଆ କରିନେବା ଦ୍ୱାରା ଯେତେବେଳେ ଆମେ କେକ୍ରେ ଚେରିଟାକୁ ଦେବା, ତ ସେ ଯାଇକି ପୁରା ତଳେ ବସିଯିବନି, ସବୁଆଡ଼େ ଖେଳେଇକି ସ୍ପ୍ରେଡ୍ ହେଇକି ରହିବ, ତ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ପକାନ୍ତୁ କେକ୍ରେ, ଯଦି ଆପଣ ଏମିତି ଅଟା କିମ୍ବା ମଇଦା ଟିକେ ଗୋଳେଇ ନେବେ, ତାହେଲେ ଖାଇବାକୁ ସ୍ୱାଦିଷ୍ଟ ବନିଥାଏ କେକ୍ଟି। ଏବେ କେକ୍ ବନେଇବା ପାଇଁ ମୁଁ ଏଠି କେକ୍ ଟିନ୍ରେ ସବୁଆଡ଼େ ତେଲ ଲଗେଇ ନେବି। ଆପଣଙ୍କ ପାଖରେ ଯଦି ଏମିତି କେକ୍ ଟିନ୍ କେକ୍ ବନେଇବା ପାଇଁ ନଥିବ, ତାହେଲେ ଆପଣ ଯେକୌଣସି ତାଟିଆ କିମ୍ବା ଗିନାରେ ବନେଇ ପାରିବେ। ଆଉ ଏଠି ମୁଁ ବଟର ପେପର ଦେଇଦେଉଛି ସହଜରେ ବାହାରି ଆସିବା ପାଇଁ। ତେଲରେ ମଧ୍ୟ ବାହାରି ଆସିବ, କିନ୍ତୁ ଏମିତି ବଟର ପେପର ନେଲେ ଆହୁରି ବଢ଼ିଆ ସେ ବାହାରି ଆସିଥାଏ। ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, ତ ଆପଣ ଖାଲି ତେଲ ଲଗେଇ ନେଇକି ତା ଦେହରେ ମଇଦା କିମ୍ବା ଅଟାକୁ ସ୍ପ୍ରେଡ୍ କରିନେବେ ଆଉ ତାପରେ ସେ ଜାଗାଟିକୁ ଭଲ ଭାବେ ଛାଡ଼ିଦେବେ। ତାପରେ କେକ୍ ବନେଇବେ, କେକ୍ ସହଜରେ ବାହାରି ଆସିବ। ଏବେ ଏଇଠି 10 ମିନିଟ୍ ହେଇଯାଇଛି। ଆଉ ତା ଭିତରେ ଦେଖନ୍ତୁ, ସୁଜିଟା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଉଷୁମ କ୍ଷୀରରେ ବହୁତ ବଢ଼ିଆ ଫୁଲିକିନା କ୍ଷୀରକୁ ମଧ୍ୟ ପ୍ରାୟ ସୋକ୍ କରି ନେଇଛି। ଆଉ ଏବେ ୟାକୁ ଦେଇଦେବି ଗୋଟେ ବ୍ଲେଣ୍ଡିଂ ଜାର୍ରେ। ସବୁ ଜିନିଷକୁ ଏଇଠି ବ୍ଲେଣ୍ଡ କରିନେବି। ଦେଖନ୍ତୁ କେତେ ସହଜରେ ମୁଁ ଏଇଟାକୁ ତିଆରି କରିବି। ଆଉ ଏଠି ଏବେ ଦେଇଦେବି। ଆଉ ତାପରେ ଏଥିରେ ଦେଇଦେବି 1/4 କପ୍ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡର। ଗ୍ରାମ୍ସରେ 30 ଗ୍ରାମର ଅଛି। ଚାମଚ, ବଡ଼ ଚାମଚରେ ନେଲେ 4 ଚାମଚ ନେଇଯିବେ। ଏଠି ମୁଁ ଅମୁଲର କ୍ଷୀର ଗୁଣ୍ଡ ବ୍ୟବହାର କରିଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ନେଇପାରିବେ। କ୍ଷୀର ଗୁଣ୍ଡ ଏଇଠି ପୁରା ଅପସନାଲ ଅଛି। ଯଦି ଅଛି ପକାନ୍ତୁ, ନହେଲେ ନାହିଁ ସ୍କିପ୍ କରିପାରିବେ। କିନ୍ତୁ ପକେଇଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ପୁରା ମିଲ୍କି ଫ୍ଲେଭର ଆସିଥାଏ, ଭଲ ଲାଗିଥାଏ। ତାପରେ ଏଇଠି ନେଇଯାଇଛି 1/4 କପ୍ ଗହମର ଅଟା, ଯେଉଁଟା ରୁଟି କରିବା ପାଇଁ ବ୍ୟବହାର କରନ୍ତି ସେଇ ଅଟା। ଆଉ ଏଠି ଗ୍ରାମ୍ସରେ କହିଲେ 30 ଗ୍ରାମର ଅଟା ଅଛି। ଚାମଚ ହିସାବରେ କହିଲେ 4 ବଡ଼ ଚାମଚ ଅଛି। ଆଉ ତାପରେ ଏଇଥିରେ ଦେଇଦେବି 1/4 କପ୍ ବା 4 ବଡ଼ ଚାମଚ ଘିଅ। ଏଠି ମୁଁ ଘିଅର ବ୍ୟବହାର କରିଛି। ଆପଣ ଚାହିଁଲେ ୟା ଜାଗାରେ ରିଫାଇନ୍ ତେଲ କିମ୍ବା ଯେକୌଣସି ବିନା ଫ୍ଲେଭର ବାଲା ତେଲ ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲ ଏଠି ବ୍ୟବହାର କରିବେନି। ତା ଛଡ଼ା ଏଠି ଆପଣ ବଟରକୁ ମଧ୍ୟ ମେଲ୍ଟ କରିକିନା ନେଇପାରିବେ। ଆଉ ତାପରେ ଏଇ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକିନା ନେଇ ଆସିବି। ଆଉ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଗୋଟେ ଜାଗାକୁ କାଢ଼ି ନେବି। ଆଉ ବ୍ୟାଟରଟି ମୋତେ ବହୁତ ଥିକ୍ ଲାଗୁଥିଲା, ତ ସେଇଥିପାଇଁ ଏଥିରେ ଦେଇଦେଉଛି ମୁଁ 1/4 କପ୍ ବା 4 ବଡ଼ ଚାମଚ କ୍ଷୀର। କ୍ଷୀର ଦେଇକି ଏକୁ ଭଲ ଭାବରେ ମିକ୍ସ କରିନେବି। ଏଇ କେକ୍ଟି ପାଇଁ ବେଶୀ ଆପଣ ପତଳା ବ୍ୟାଟର କରିବେନି କିମ୍ବା ବେଶୀ ମୋଟା ବ୍ୟାଟର କରିବେନି, ନହେଲେ କେକ୍ଟା ଭଲ ଲାଗିବନି ଖାଇବା ପାଇଁ ଆଉ ଭଲ ଭଲକି ସ୍ପଞ୍ଜି ହେଇକିନା ବି ଫୁଲିବନି। ତ ସେଥିପାଇଁ ବ୍ୟାଟରଟି ଏଇଭଳିଆ ବନେଇବେ, ଯେମିତିକି ଉପରୁ ଏମିତି ବ୍ୟାଟରଟି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଫ୍ଲୋଇଂ କନସିଷ୍ଟେନ୍ସି ରହିବ, ଯେମିତି ରହି ରହିକି ପଡ଼ୁନଥିବ, ଏକାଥରେ ଏମିତି ପଡ଼ୁଥିବ, କିନ୍ତୁ ବେଶୀ ପାଣିଆ ବି ହେଇନଥିବ। ଏକ୍ଜାକ୍ଟ ଏଇଭଳିଆ। ଏବେ ଏଇଥିରେ ମୁଁ ଦେଇଦେଉଛି ଯେଉଁ ଚେରିକୁ ଅଟାରେ ଗୋଳେଇକିନା ରଖି ନେଇଥିଲି, ଦେଇଦେଉଛି ଏବେ ଏକୁ। ଆଉ ଦେଇକିନା ଏକୁ ମଧ୍ୟ ଭଲ ଭାବରେ ବ୍ୟାଟର ସହିତ ଗୋଳେଇ ନେବି। ଆଉ ତାପରେ କେକ୍ରେ ଭଲ ଫ୍ଲେଭର ପାଇଁକିନା ଦେଇଦେବି ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ। ଏଇଟା ପୁରା ଅପସନାଲ ଅଛି। ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଭ୍ୟାନିଲା ଏସେନ୍ସ ଜାଗାରେ ଆପଣ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଫ୍ଲେଭର ପାଇଁକିନା ପକେଇ ପାରିବେ। ଗୁଜୁରାତିର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି ଭ୍ୟାନିଲା ଏସେନ୍ସ ବ୍ୟବହାର କରୁଛି ଫ୍ଲେଭର ପାଇଁକିନା। ଆଉ ତାପରେ ଏଥିରେ ଦେଇଦେବି ଗୋଟେ ଛୋଟ ଚାମଚ ବେକିଂ ପାଉଡର। ଆଉ ଚାରି ଭାଗରୁ ଭାଗେ, ମାନେ 1/4 ଟି ସ୍ପୁନ୍ ଦେଇଦେଉଛି ଏଥିରେ ବେକିଂ ସୋଢ଼ା। ଆଉ ବେକିଂ ସୋଢ଼ା, ବେକିଂ ପାଉଡରକୁ ଆକ୍ଟିଭ କରିବା ପାଇଁକିନା ଏଇଠି ଟିକେ ଲେମ୍ବୁ ରସ ତା ଉପରେ ପକେଇ ନେଉଛି। ଏଠି ଯେହେତୁ ଅନ୍ୟ କୌଣସି ଖଟା ଜିନିଷ ବ୍ୟବହାର ହେଇନି ଫୁଲିବା ପାଇଁକିନା, ତ ସେଇଥିପାଇଁକିନା ମୁଁ ଏଇଠି ଦୁଇଟା ପକେଇକିନା କରୁଛି। ଆପଣଙ୍କ ପାଖରେ ଯଦି ବେକିଂ ପାଉଡର, ବେକିଂ ସୋଢ଼ା ଏଇସବୁ ଜିନିଷ ନଥିବ, ତାହେଲେ ଆପଣ ଗୋଟେ ପ୍ୟାକେଟ୍ ଇନୋ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ବହୁତ ବଢ଼ିଆ ଫୁଲିବ। ଆଉ ଏଇ ସବୁକୁ ଦେଇକି ପକେଇ ସାରିଲା ପରେ ଗୋଳେଇ ନେବେ ସାଙ୍ଗେ ସାଙ୍ଗେ। ଆଉ ଗୋଳେଇ ସାରିଲା ପରେ ସବୁ ଜିନିଷ ରେଡ଼ି ରଖିଥିବେ। ସେପଟେ କଢ଼େଇ ପ୍ରି ହିଟ୍ ହେଇଯାଇଥିବ ଆଉ ସାଙ୍ଗେ ସାଙ୍ଗେ ଆପଣ କରିବେ। ଏକୁ ଗୋଳେଇକିନା ବେଶୀ ସମୟ ରଖିବେନି, ଯେଉଁଟାକି ଫୁଲିବା ପାଇଁ କେକ୍କୁ ସାହାଯ୍ୟ କରିବ। ତ ବେଶୀ ସମୟ ଏକୁ ଆଉ ରଖିବେନି ବାହାରେ। ସାଙ୍ଗେ ସାଙ୍ଗେ ଆପଣ କେକ୍ ଟିନ୍ରେ ଦେଇଦେବେ। ଆଉ ଏମିତି ଥରେ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବେ, ଯାହାଦ୍ୱାରା କି ପୁରା ଫ୍ରି ବବଲ୍ସ ଗୁଡ଼ାକ ସେଟ୍ ହେଇଯିବ ଭଲ କି। ଆଉ ଉପରୁ ଏଥିରେ କିଛି ମୁଁ ଚେରି ଦେଇ ଦେଉଛି। ଆପଣ ଯେକୌଣସି ଆପଣ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ, ଯାହା ବି ଆପଣଙ୍କୁ ପସନ୍ଦ, ଆଉ ଉପରେ ଟିକେ ଦେଇଦେବେ, ଯାହାଦ୍ୱାରା ବଢ଼ିଆ ସୁନ୍ଦର ଦେଖାଯିବ କେକ୍ଟି ମଧ୍ୟ। ଆଉ ଏଠି ମୁଁ ଚେରିରେ ସଜେଇ ଦେଇଛି। ଏପଟେ ଦେଖନ୍ତୁ, କଢ଼େଇ ବି ପୁରା ବଢ଼ିଆ ଭାବରେ ପ୍ରି ହିଟ୍ ହେଇଯାଇଛି। ଆଉ ଏଠି ଏବେ ମୁଁ କେକ୍କୁ ଦେଇଦେବି। ଏବେ ଏକୁ କଭର କରିକିନା ଲୋ ଫ୍ଲେମ୍ରେ ପୁରା ଛାଡ଼ିଦେବି 45 ମିନିଟ୍ ପର୍ଯ୍ୟନ୍ତ। ଲୋ ଫ୍ଲେମ୍ରେ ବଢ଼ିଆ ଭାବରେ କେକ୍ଟି ଫୁଲିକିନା ବେକ୍ ହେବ। କେକ୍ଟିକୁ କଭର କରିସାରିଲା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ବିଲକୁଲ ବି କଭରକୁ ଖୋଲିବେନି, ନହେଲେ ନାହିଁ ଭଲ କି ଫୁଲିବନି କେକ୍ଟି। ଭଲ କି ଫୁଲିବା ପାଇଁ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ କେକ୍କୁ ଛାଡ଼ିବେ। ଏଠି 45 ମିନିଟ୍ରୁ ଉପରେ ହେଇଗଲାଣି, ମାନେ ଗୋଟେ ଘଣ୍ଟା ଏଠି ହେଇଗଲାଣି। ମଝିରେ ମୁଁ କାଢ଼ିକି 45 ମିନିଟ୍ରେ ଦେଖିଥିଲି, ଭଲ କି ହେଇନଥିଲା, ମଝିରେ ଟିକେ କଞ୍ଚା ଥିଲା, ତ ଆଉ ଟିକେ ବସେଇ ନେଇଥିଲି। ଗୋଟେ ଘଣ୍ଟା ଏଠି ମୋତେ ଲାଗିଲା କରିବା ପାଇଁକିନା। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ଏଇଠି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ବିଲକୁଲ ବି ଛୁରୀରେ ଲାଗୁନି। ଆଉ ଦେଖନ୍ତୁ, ଏଇଠି ପରଫେକ୍ଟ ଭାବରେ କେକ୍ଟି ବେକ୍ ହେଇଛି। ଦେଖୁଛନ୍ତି ଆପଣ, କେତେ ବଢ଼ିଆ ଭାବରେ କେକ୍ଟି ଫୁଲିଛି। ଆଉ ଏବେ ଏକୁ ଛାଡ଼ିଦେବି ଭଲ ଭାବରେ ଥଣ୍ଡା ହେବା ପାଇଁକିନା। ଥଣ୍ଡା ହେବାକୁ ଛାଡ଼ିବାର ଏଇଠି ପ୍ରାୟ ଦେଢ଼ ଘଣ୍ଟା ହେଇଗଲାଣି। ହାଲକା ଉଷୁମ ଅଛି, ପୁରା ଥଣ୍ଡା ହେଇନି। ଦେଖନ୍ତୁ, ହେଲେ ବି ସାଇଡ଼୍ ଗୁଡ଼ାକ ଛାଡ଼ି ହେଇ ଆସିଲାଣି। ଇଜିଲି ଏଇଟା କେକ୍ ଟିନ୍ରୁ ବାହାରି ଯିବ। ଆଉ ଏଇଠି ଏବେ ଗୋଟେ ପ୍ଲେଟ୍ ନେଉଛି ମୁଁ। ଏମିତି ଦେଖନ୍ତୁ, ବାହାର କରିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବେ ଦେଖନ୍ତୁ ବାହାରିଗଲା। ତେଣୁ ଗରମ ଅବସ୍ଥାରେ କେକ୍ଟିକୁ ବାହାର କରିବା ପାଇଁ ଚେଷ୍ଟା କରିବେନି, ନହେଲେ ନାହିଁ ଭାଙ୍ଗିଯିବ କେକ୍। ଟିକେ ଥଣ୍ଡା ହେବାକୁ ଦେବେ, ତାପରେ ବାହାର କଲେ ବଢ଼ିଆ ସେ ବାହାରିବ। ଯେହେତୁ ଘରେ ଆମର ପୁରା ବ୍ୟସ୍ତ ହେଇଗଲେ ଛୁଆମାନେ ଖାଇବା ପାଇଁ, ତ ମୋତେ କାଢ଼ିବାକୁ ପଡ଼ିଲା। ଆପଣ ଚାହିଁଲେ ୟାକୁ ପୁରା ଥଣ୍ଡା କରିକି ମଧ୍ୟ କାଢ଼ିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବଟର ପେପର ଯେଉଁ ଦେଇଥିଲି ବାହାରି ଆସୁଛି। ଆପଣ ଯଦି ବଟର ପେପର ୟୁଜ୍ ନ କରିକି ମଇଦା ବି ୟୁଜ୍ କରିଥିବେ, ତଥାପି ବି ବାହାରି ଆସିବ। କିନ୍ତୁ ତାକୁ ଭଲ ଭାବରେ ଥଣ୍ଡା ହେବାକୁ କିନ୍ତୁ ଦେବେ, ତାହେଲେ ବହୁତ ସହଜରେ ବାହାରି ଆସିବ। ଆଉ ଏଠି ଦେଖନ୍ତୁ, କେତେ ସଫ୍ଟ ହେଇଛି କେକ୍ଟି, କେତେ ସୁନ୍ଦର ଭାବରେ ହେଇଛି। ଏବେ ଚାଲନ୍ତୁ କେକ୍ଟି କାଟିବା। ତ ସେଇଥିପାଇଁ ଏମିତି ଗୋଟେ ଦାନ୍ତ ବାଲା ଛୁରୀ ନେଇଛି, ଯେଉଁଥିରେ କେକ୍ଟି ବହୁତ ବଢ଼ିଆ ଭାବେ କାଟି ହେବ। ଆଉ ଏଠି ଦେଖନ୍ତୁ, କେକ୍ କାଟିବାରୁ ଜାଣିପାରୁଥିବେ କେକ୍ଟି କେତେ ବଢ଼ିଆ ସଫ୍ଟ ବନିଛି ଆଉ ପୁରା ଜାଲିଦାର ବନିଥିଲା ଭିତରୁ। ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚେରି ଗୁଡ଼ାକ ଚାରି ସାଇଡ଼ରେ ପୁରା ସ୍ପ୍ରେଡ୍ ହେଇକି ଅଛି। ଏମିତି ନାହିଁ ଯେ ପୁରା ତଳେ ବସିଯାଇଛି। ଦେଖାଯାଉଛି ନା, ପୁରା ଦୋକାନ ଭଳିଆ ବଢ଼ିଆ ଦେଖାଯାଉଛି। ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ସଫ୍ଟନେସ୍ ତ ଆପଣମାନେ ଦେଖିପାରୁଛନ୍ତି, କେତେ ସଫ୍ଟ ବନିଛି। ଲାଗୁନି ଯେ ଏଇଟା ସୁଜିରେ ତିଆରି ହେଇଛି ଆଉ ଘରେ ତିଆରି ହେଇଛି। ଆଉ ଡେରି କାହିଁକି? କେକ୍ଟି ବନେଇବା କେତେ ସହଜ ତ ଆପଣମାନେ ଦେଖିଲେ। ଥରେ ଘରେ ଟିକେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ହେବ କେକ୍। ସବୁ ଟିପ୍ସ ଫଲୋ କରିକି ବନାନ୍ତୁ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଯିବା ଆଗରୁ ଗୋଟେ ଲାଇକ୍ଟେ କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିଦେବେ। ବନେଇକି ଖାଇଲେ ଖରାପ ଲାଗିଲା, ଭଲ ଲାଗିଲା, କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ଭୁଲିବେନି। ଆଉ ତା ସହିତ ଯେଉଁମାନେ ନୂଆ ଆସିଥିବେ ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ଯିବେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ରହିଲି, ପୁଣି ଆସିବେ ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।